हाय फ्रेंड्स, जय जगन्नाथ। आपण मानक पूनम सोनम लाइफस्टाइल को आपण मानक स्वागत। यहाँ हूँ सावित्री पूर्व दिन ब्लगटा। जेहतु सावित्री पूर्व दिन मुझे रोषे घर को आसी मुंडे तेल लगे तो से लगे नवाक आसती। ये गोटे बाउल ये तेलटा बनई रखी आगुरी मानने या यदि आपण मैंने कहे तेलटा देखी केमी बनई सब तेलटा आगुरी नड़िया तेलटा पूरा ये करके रखी बनई सब पकई सब बनई रखी आपको ये गिनारे सब जो लगे मुंड देह पूर्व एथे लगे राति लगे शोपड़े ता दिन सका मुंड धोईक वाश कर मुंड वाश करदी तार से गिनारे टी तेल नहीं जापर से विटामिन ई कैप्सूल जो से गोटे चिपुड़ी देती गोटे मुझे पकेट पर रखी गोटे फाइल तापर ये देखिपे आपण मैंने मुझे जड़ा तेल टे आमर ये गोटे माने तेल सब घणा कराऊँ पूरा प्योर जड़ा तेल ये किणिक आनी मुंडे लगे तापर ये जड़ा तेल दे विटामिन ई कैप्सूल देती आ तेलटा मुझे बनई रखी काच स्टोर करके से तेल तीन टाक भल से मिक्स करदेवी तार मिक्स कर सारापर सका आग मुंडे मसाज करदेवी तापर गाधेबी या पूर्व मुझे अलरेडी घर कम सब सारी घर ओलाठू धरिकी झील कम तार खाଇବା सब सारी तार गाधेजी बाहर मुझे आग तेल लगे कमटा सारिदेवी तार सारिदेलापर देखिए तेल मुंड को पूरा विवाह करदेला चुटिकी तार तेल को भल से मसाज कर लगे सारापर मुझे गाधे जाइए। यहाँ जेहतु सावित्री पूर्व दिन सावित्री केमती कौन सब दिन करी यहाँ से दिन सुख थी तापर सावित्री पर कौन कर दिन पकई ब्लगटा यहाँ बेसी लंग हो भिडियोटा बोली मुझे दुईटा भाग करदे तार ये तेल भल से मुझे चारिड़े पूरा सेयार कर तेल भल से पूरा लगे दूसरी लगे सारापर बांधे गोटे ता दिन सका मुझे जो मुंड धुआ भाई तेलटा लगे तापर जाए मुंड धुए ता दिन सका मुंड धुए देखते सब बड़े आस्ते आस्ते भी लगे दूसरी लगे सारापर पुणी आ दुनिया कम थी घर पोछा पोछी धरिक घर कम थी यापर देखिए आपण मैंने मो हाथ में भी मेहंदी कर मेहंदी भी भल से भी करें सान झील लगुच सी उठी पड़ा ठीक मेहंदी कर टाइम से उठी पड़ा आपने आगे देखिए मुझे कौन मेहंदी कर छुट्टी भल से आप देखते।
ତାପରେ ମୁଁ ଦ୍ୱିପହରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, କାରଣ ଖାଇବା ପିଇବା ସାରିଲା ପରେ ମୁଁ ଘରଦ୍ୱାର ପୋଛାପୋଛି ଆରମ୍ଭ କରିଦେଇଥିଲି। କାରଣ ଭାବିଥିଲି, ମୁଁ କହିଲି ଇଆଡ଼େ ସବୁ ଘରଦ୍ୱାର ପୋଛାପୋଛି କାମ ସାରି ସାରିଲା ପରେ ମେହେନ୍ଦି କରିବି ବୋଲି। ତାପରେ ଝିଅ ତ ପୁଣି ଶୋଇଲେ ତାପରେ ମେହେନ୍ଦିଟା ଷ୍ଟାର୍ଟ କରିବି। ତାର ଏଠି ସବୁ କାମ ସାରି ସାରିଲା ପରେ ଝିଅ ଶୋଇପଡ଼ିଥିଲା। ତାକୁ ଶୋଇ ସାରିଲା ପରେ ମୁଁ ଆସିକି ଏଠୁ ମେହେନ୍ଦିଟା ଏଠି କରିବାକୁ ବସିଥିଲି। ମେହେନ୍ଦିଟା ଜଷ୍ଟ ଆରମ୍ଭ କରିଛି, ଦେଖିପାରୁଥିବେ କେଉଁ ଯାଏଁ କରିଛି। ତାପରେ ସେଠୁ ଝିଅ ତାପରେ ମଝିରେ ଉଠି ପଡ଼ିଛି। ଉଠି ପଡ଼ିଲା ପରେ ମୁଁ ମେହେନ୍ଦିଟା କଣ୍ଟିନ୍ୟୁ ଶେଷ କରିଦେଲି, କିନ୍ତୁ ତରତରେ ଯାହା ଯେମିତି ଆଉ ଟିକେ ଭଲ ବେଟର କରିପାରିଥାନ୍ତି। ଷ୍ଟାର୍ଟିଂ ଟିକେ ଭଲ କରୁଥିଲି, ତାପରେ ମୁଁ ଶେଷ ଆଡ଼ିକି ଦେଖେଇ ମୁଁ ଯେମିତି ତରତରେ କରିଛି। ମେହେନ୍ଦିଟା ପୁରା ଫୁଲ୍ଟା ଆପଣଙ୍କୁ ଦେଖେଇଛି। ମୁଁ ଏଠି ଆଉ କରିପାରୁନି। ସେ ଉଠି ତ ପଡ଼ିଲା, କାନ୍ଦିଲା ଖାଲି। ଆଉ ସେ ଜମା ରହିଲାନି। ତା ବାବା ବି ଥିଲେ, ତା ବାବାଙ୍କ ପାଖରେ ବି ରହିଲାନି, ଜମା ବୁଝିଲାନି। ଖାଲି ସେ ମେହେନ୍ଦିଟା ନେବ ଆଉ ମୋ ହାତକୁ ଖାଲି ଭିଡ଼ିଲା, ହେରା କ'ଣ ଲଗେଇଛୁ, ଖାଲି ହେରା ନେସିବ। ହେଲେ ମୁଁ ଆଉ ତରତରରେ ଆଉ ଫ୍ରଣ୍ଟ ପଟଟା ବି କରିପାରିଲିନି। ବ୍ୟାକ୍ ପଟଟା ଯାହା ଯେମିତି ହେଲା କରିଦେଲି। ମୁଁ ହଉ ଯାହା ଯେମିତି ହଉ କରିଦେଇଥିଲି। ତାରେ ଦେଖିବା ରାତିକି ଶୋଇ ସାରିଲା ପରେ କରିବି, ଯଦି ଟାଇମ୍ ତ ହେଲା କରିବି। କିନ୍ତୁ ଫ୍ରଣ୍ଟ ପଟଟା ବି ରାତିରେ କରିଛି, କିନ୍ତୁ ସେ ପୁଣି ଶୋଇଲା ପରେ ରାତି 12ଟାରେ ମୁଁ ଆରମ୍ଭ କରିଥିଲି। ପୁଣି ସେତେବେଳେ ଜୋରସେ ପୁରା ନିଦ ଲାଗୁଥାଏ, ଆଖି ପୁରା ବନ୍ଦ, ସେଇଥିରେ ଯାହା ଯେମିତି କରିକି ଫ୍ରଣ୍ଟ ପଟଟା ବି କରିଥିଲି। ଆଉ ଡାହାଣ ପଟଟା ତ କରିହେବନି, କି ସେମିତି କେହି ନାହାନ୍ତି ମୋର କରିଦେବେ ବୋଲି ପାଖରେ। ଆଉ ମେହେନ୍ଦିଟା ମୁଁ ଆପଣଙ୍କୁ ଦେଖି କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଏଇଠି ତ କରିପାରିଲିନି ଭଲସେ, ଭାବିଥିଲି ଭଲସେ ପୁରା କରିବି ବୋଲି, ହାତଟା ପୁରା ଫୁଲ୍ କରିବି ବୋଲି, କିନ୍ତୁ କରିପାରିଲି। ସେ ଉଠି ହିଁ ପଡ଼ିଲା, ଠିକ୍ ଟାଇମ୍କୁ ଉଠି ପଡ଼ିଲା। ମେହେନ୍ଦି ଅଳ୍ପ କରିଛି କି ନାହିଁ, ଉଠି ପଡ଼ିଲା। ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ମେହେନ୍ଦିଟା ଲାଗିଲା। ସେମିତି ତ କିଛି ସାବିତ୍ରୀ ପାଇଁ କିଛି ପ୍ରିପାରେସନ୍ ଭଲରେ କରିପାରୁନି, କାରଣ ଛୋଟ ଛୁଆ ନା, ସେ 3-4 ଥର ଖାଇବ। ତା କାମ ସାରିଲା ବେଳକୁ ଆଉ ମେହେନ୍ଦିଟା ମୁଁ ଆଉ ଭଲସେ ମେହେନ୍ଦି କ'ଣ କିଛି ବି କରିପାରୁନି। ଏଠି ଟୋଟାଲ୍ ଏତିକି ମେହେନ୍ଦି ହେଇପାରିଲା। ଚିଆଁ ଉଠିକି ବସିଲାଣି, ମୁଁ ଆଉ ମେହେନ୍ଦି କରିପାରିଲିନି। ଆଉ ତରତରେ ଉଠିକିରି ଏପଟେ କଲାବେଳେ ଦେଖେଇବି ଆଉ। ଦେଖିପାରୁଥିବେ, ମୁଁ ଆକୁ ଏବେ ସବୁ କ୍ଲିନ୍ କରିଦେଲି। ଏଠି ସାବିତ୍ରୀ ପାଇଁ, ଯେମିତି ସକାଳକୁ ଆଉ କିଛି କାମ ନଥିବ। ଏଠି ଫଳ ବି ସବୁ ଧୋଇକି ସବୁ ରଖିଦେଇଛି। ଏଠି ଖାଲି ସକାଳ ପାଇଲେ ଆକୁ ସଜାଡ଼ିବି, ଖାଲି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଦେଖିପାରୁଥିବେ, ସବୁ ପୋଛାପୋଛି ସାରିଦେଲି। ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଗୁଡ଼୍ ନାଇଟ୍।